ସେତେବେଳେ ଉତ୍କଳର ରାଜଧାନୀ ଥାଏ ଯାଜନଗର ବା ଯାଜପୁର। ରାଜୁତି କରୁଛନ୍ତି ରାଜା ଶୋଭନଦେବ। ଏହି ସମୟରେ ଶ୍ରୀମନ୍ଦିର ପ୍ରତି ବିପଦ ଘନି ଆସେ। ବିପୁଳ ସମ୍ପଦର ଭଣ୍ଡାର, କୋଟି ଓଡ଼ିଆର ପ୍ରାଣକେନ୍ଦ୍ର ଶ୍ରୀମନ୍ଦିର ଓ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଉପରେ କୂପଦୃଷ୍ଟି ପକାଏ ରକ୍ତବାହୁ। ମାଦଳପାଞ୍ଜିର ବର୍ଣ୍ଣନା ମୁତାବକ ଏ ହେଉଛି ଯୌବନ ରକ୍ତବାହୁ। ରକ୍ତବାହୁ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିବାକୁ ସମୁଦ୍ର ପଥରେ ଉତ୍କଳ ଆସିଥିଲା। ବର୍ତ୍ତମାନର କନିକାଠାରେ ପୋଇତରୁ ଓହ୍ଲାଇ ସେ ଶ୍ରୀକ୍ଷେତ୍ର ଆଡ଼କୁ ଅଗ୍ରସର ହେଲା। ଶୋଭନଦେବଙ୍କ ଦ୍ୱିତୀୟ ଅଙ୍କରେ ଏଭଳି କାଣ୍ଡ ଘଟିଥିବା ମାଦଳପାଞ୍ଜିର ବର୍ଣ୍ଣନା କହୁଛି। ରକ୍ତବାହୁ ଆକ୍ରମଣର ସୂଚନା ପାଇ ଶ୍ରୀମନ୍ଦିରର ସେବକ କୁଳ ଠାକୁରଙ୍କୁ ଲୁଚାଇ ନେବାକୁ ଯୋଜନା କରନ୍ତି। ରିକ୍ତ ହୁଏ ଶ୍ରୀମନ୍ଦିର। ମହାପ୍ରଭୁ ଜଗନ୍ନାଥ ଚାପରେ ବିଜେ କରି ମହାନଦୀ ପଥରେ ଚାଲିଆସନ୍ତି ସୁବର୍ଣ୍ଣପୁର। ଶୂନ୍ୟ ଶ୍ରୀମନ୍ଦିର ଦେଖି ବିଗିଡ଼ିଯାଏ ଯୌବନ ରକ୍ତବାହୁ। ଶ୍ରୀକ୍ଷେତ୍ରରେ ଉତ୍ପାତ କରେ। ସମୁଦ୍ର ସଂଲଗ୍ନ ବାଙ୍କି ମୁହାଣରେ ପାଣି ଉଜାଣି ବହେ। ଶ୍ରୀକ୍ଷେତ୍ର ଜଳାର୍ଣ୍ଣବ ହୁଏ। ଠାକୁରଙ୍କ ସୁବର୍ଣ୍ଣପୁର ବିଜେକୁ ଭକ୍ତ ଦିଅନ୍ତି ମଣିମାଙ୍କ ଆତ୍ମଗୋପନ ଲୀଳାର ନାଁ। ବରଗଛ, ମହାବାହୁ ଆଉ ଆତ୍ମଗୋପନର ଲୀଳା। ରକ୍ତବାହୁ କବଳରୁ ଦିଅଁଙ୍କୁ ବଞ୍ଚାଇବାର ପ୍ରୟାସ ଜାରି ରହେ। ବଳିଆର ଭୁଜଙ୍କୁ ରକ୍ଷା କରିବା ପାଇଁ ହୁଏ ଯୋଜନା। ଦାରୁ ବିଗ୍ରହଙ୍କୁ ମାଟି ଖୋଳି ପାତାଳି କରି ଦିଆଯାଏ। ଭୂଇଁ ତଳେ ସମାଧିସ୍ଥ ହୁଅନ୍ତି କୋଟି ଓଡ଼ିଆର ହୃଦୟେଶ୍ୱର। ଶୋକରେ ବୁଡ଼େ ସେବକ କୂଳ, ଲୁହରେ ଭିଜନ୍ତି ଭକ୍ତ। ଆଧୁନିକ ସୁବର୍ଣ୍ଣପୁର ହେଲେ ସେତେବେଳେ ସେ ଏମିତି ନଥିଲା। ଘଞ୍ଚ ଅରଣ୍ୟ, ଚାରିପଟେ ଘେରି ରହିଥିବା ସୁଉଚ୍ଚ ପର୍ବତମାଳା ଆଉ କୂଳରେ ମହାନଦୀକୁ ଧାରଣ କରିଥିଲା ସିଏ। ଏଣୁ ଏଭଳି ଅଗମ୍ୟ ସ୍ଥାନଟିକୁ ଆପଣାର କରିଥିଲେ ବଡ଼ ଠାକୁର। ଯୌବନ ରକ୍ତବାହୁ କବଳରୁ ମହାପ୍ରଭୁଙ୍କୁ ରକ୍ଷା କରିବାକୁ ଯାଇ ସେବକ କୂଳ ଚାପରେ ବିଜେ କରାଇ ମହାପ୍ରଭୁଙ୍କୁ ପ୍ରଥମେ ଗୋପାଳୀ ଗ୍ରାମରେ ରଖିଲେ, ଯେଉଁଠାରେ ଠାକୁରଙ୍କ ପୂଜାନୀତି ସମ୍ପୂର୍ଣ୍ଣ ହେଉଥିଲା। ହେଲେ ଭୟ ଥମି ନଥିଲା। ରକ୍ତବାହୁ ସମ୍ଭବତଃ ଗୋପାଳୀ ଗାଁର ଠାବ ପାଇଯାଇଥିଲା। ଏଣୁ ମହାପ୍ରଭୁଙ୍କୁ ରକ୍ଷା କରିବାକୁ ପୁଣି ଆରମ୍ଭ ହେଲା ଯୋଜନା। ପାଖରେ ଥିବା ଅଗମ୍ୟ ଛଳିଆ ପାହାଡ଼ର ବା ତ୍ରିକୁଟ ପାହାଡ଼ର ପାଦଦେଶରେ ଗୋଟିଏ ଗୁମ୍ଫାରେ ସାମୂହିକ ଭାବେ ରଖି ପୂଜିବା ପରେ ଦାରୁ ବିଗ୍ରହଙ୍କୁ ମାଟି ଖୋଳି ପାତାଳି କରି ଦିଆଗଲା। ପରେ ସେହି ସ୍ଥାନ ଚିହ୍ନଟ କରିବାକୁ ବରଗଛଟିଏ ରୋପଣ କରାଗଲା। ଘଟଣା ପାଲଟିଗଲା ଇତିହାସ। ସମୟର ଫୁଟ ଦେଉଟି ଚାଲିଲା। ମାଟି ତଳେ ସମାଧିସ୍ଥ ହେଲେ ଏ ଜାତିର ଇଷ୍ଟ। କୋଟି କୋଟି ଓଡ଼ିଆଙ୍କ ଛାତିରେ ଗଭୀର କ୍ଷତ ସୃଷ୍ଟି ହେଲା। ଲୁହରେ ବୁଡ଼ିଲେ ସେବକ, ଭକ୍ତ ଆଉ ଶ୍ରଦ୍ଧାଳୁ। ଦୀର୍ଘ 144 ବର୍ଷ କାଳ ମହାପ୍ରଭୁମାନେ ଏହି ମାଟି ତଳେ ଲୁଚି ରହିବାର ଲୀଳା କଲେ। ଶୋଭନଦେବଙ୍କ ରାଜତ୍ୱ, ତାଙ୍କ ପରେ ଚନ୍ଦ୍ରକର ଦେବଙ୍କ ଶାସନକାଳ ଭିତରେ ଠାକୁରଙ୍କୁ ମୁକ୍ତ କରାଯାଇପାରେ ନାହିଁ। ମୋଟ 144 ବର୍ଷ କାଳ ପାତାଳି ଲୀଳା କଲେ ବଡ଼ ଠାକୁର। ନବମ ଦଶମ ଶତାବ୍ଦୀ ବେଳକୁ ଉତ୍କଳରେ ରାଜତ୍ୱ କରନ୍ତି କେଶରୀ ବଂଶୀୟ ରାଜା ଯଯାତି କେଶରୀ। ଆଗମନ କରନ୍ତି ଆଦିଗୁରୁ ଶଙ୍କରାଚାର୍ଯ୍ୟ। ରିକ୍ତ ଶ୍ରୀମନ୍ଦିର ଦେଖି ରାଜାଙ୍କୁ ଏହି ବାବଦରେ ପଚାରନ୍ତି। ଯଯାତି ଶ୍ରୀକ୍ଷେତ୍ର ଆସି ଏ ସମ୍ପର୍କରେ ବୁଝିବାରୁ ସୁବର୍ଣ୍ଣପୁରର ପତ୍ତା ମିଳେ। ସୁବର୍ଣ୍ଣପୁର ଆସି ମହାପ୍ରଭୁଙ୍କ ଜୀର୍ଣ୍ଣୋଦ୍ଧାର କର୍ମ ଆରମ୍ଭ ହୁଏ। ଅଞ୍ଚଳବାସୀଠାରୁ କିନ୍ତୁ ମିଳେନି ଠାକୁରଙ୍କ ପାତାଳି ସ୍ଥାନର ଠିକଣା। ନିରାଶ ରାଜା ଦୁଃଖୀ ହୋଇ ପଡ଼ନ୍ତି। ଏତିକିବେଳେ ନଜର ପଡ଼େ ଗୋଟିଏ ବୃଦ୍ଧା ମହିଳାଙ୍କ ଉପରେ, ଯିଏ ଗୋଟିଏ ନିର୍ଦ୍ଦିଷ୍ଟ ବରଗଛକୁ ମୁଣ୍ଡିଆ ମାରୁଥାନ୍ତି।
ମାଦଳା ପାଞ୍ଜି ଯେଉଁଥିରେ ଏ ଜାତିର ଇତିହାସ ଲୁଚିଛି। ଯଯାତି କେଶରୀଙ୍କ ଠାରୁ ଆରମ୍ଭ କରି ଇଂରେଜ ଶାସନ ପର୍ଯ୍ୟନ୍ତ ସମସ୍ତ ବିବରଣୀ ଗୋଟି ଗୋଟି ହୋଇ ସ୍ଥାନିତ ହୋଇଛି, ଯେଉଁଥିରେ ଦିଅଁବର ଉପାଖ୍ୟାନଟି ବିସ୍ତୃତ ଭାବେ ବର୍ଣ୍ଣିତ ରହିଛି। ହେଲେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଗୋଟିଏ ପ୍ରଶ୍ନ, କ'ଣ ଏହି ଦିଅଁବର? ଠାକୁରଙ୍କ ପାତାଳି ସ୍ଥାନର ଠିକଣା ପାଉନଥିଲେ ରାଜା ଯଯାତି କେଶରୀ। ମନମାରି ବସିଥିବା ରାଜାଙ୍କ ଦୃଷ୍ଟିରେ ପଡ଼ନ୍ତି ବୃଦ୍ଧା। ବରଗଛକୁ ନିର୍ନିମେଷ ନୟନରେ ଅନେଇ ମୁଣ୍ଡିଆ ମାରିବାର ଅଭିପ୍ରାୟ ପଚାରନ୍ତି। ବୃଦ୍ଧାଙ୍କ ଉତ୍ତର, ଏ ହେଉଛି ଦିଅଁବର, ମୋ ବାପ ଅଜା ଅମଳରୁ ଇଏ ଏମିତି ଠିଆ ହୋଇଛି। କୁହନ୍ତି ୟା ତଳେ କାଳେ ଠାକୁର ଅଛନ୍ତି। ବୃଦ୍ଧାଙ୍କ ଉତ୍ତର ଶୁଣି ଖୁସି ହୁଅନ୍ତି ରାଜା, ପାଇଯାନ୍ତି ଇପ୍ସିତ ଉତ୍ତର। ପାଖରେ ଥିବା କଟୁରିଆ ବ୍ରାହ୍ମଣଙ୍କୁ ଲଗେଇ ବରଗଛ ହଣାଯାଏ। ଓଡ଼ିଆ ଜାତି ନିର୍ନିମେଷ ନୟନରେ ଅନେଇଥାଏ ମାଟି ତଳର ଅଥଳ ଗର୍ଭକୁ। ଏ ଜାତିର ପ୍ରାଣପରା ସେଇଠି ଥାଏ, ମଣିମାଙ୍କ ଶ୍ରୀଅଙ୍ଗ ବିଦୀର୍ଣ୍ଣ ହୋଇସାରିଥାଏ। ମାଟି ସହ ମୌନ ବ୍ରତରେ ମଗ୍ନ ମହାପ୍ରଭୁଙ୍କ ଅପେକ୍ଷା କରିଥାଏ ଉତ୍କଳ। ଇତିହାସ କହେ ସ୍ଥାନୀୟ ବିରିବନ୍ଧ ଓ ରତନପୁର ଗ୍ରାମରେ ଥିବା ଦଇତା ଓ ପତିମାନଙ୍କୁ ଅଣେଇ ଠାକୁରଙ୍କ ଜୀର୍ଣ୍ଣୋଦ୍ଧାର କରାଯାଏ। ଶୁଦ୍ଧ ପାଟକନାରେ ଗୁଡ଼ାଇ ଠାକୁରଙ୍କ ଜୀର୍ଣ୍ଣ ଅବୟବକୁ ଶ୍ରୀକ୍ଷେତ୍ରକୁ ଅଣାଯାଏ। ଯଯାତି ଶ୍ରୀକ୍ଷେତ୍ରରେ ନିର୍ମାଣ କରନ୍ତି 38 ହାତର ପୋଟଳ, ମାଦଳର ନାଁ ବା ମନ୍ଦିର। ମହାପ୍ରଭୁ ଶ୍ରୀ ଜଗନ୍ନାଥ ପୁନଃ ପ୍ରତିଷ୍ଠିତ ହୁଅନ୍ତି ନିଜ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ। ବ୍ରାହ୍ମଣ ପଣ୍ଡିତ ଆଉ କୋଟି କୋଟି ଓଡ଼ିଆଙ୍କ ଆଶୀର୍ବାଦରେ ଯଯାତିଙ୍କୁ ମିଳେ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନର ଉପାଧି। ନୀଳକନ୍ଦର ନିବାସୀ ଆମ ଠାକୁରେ ଦିନେ ଏହି କନ୍ଦରରେ ରହିଥିଲେ, ଯାହାର ମାଟି ଆଜି ବି ସେହି ଇତିହାସର ଅବଗାହନ କରେ। ଏ ମାଟି ଆଜି ବି ମଗ୍ନ ରହିଛି ମହାପ୍ରଭୁଙ୍କ ମାୟାରେ, ତା ସୁଗନ୍ଧରେ ଆଜି ବି ଭାସି ଆସୁଛି ଚନ୍ଦନ କର୍ପୂର ଆଉ କସ୍ତୁରୀର ଗନ୍ଧ। ଏ କନ୍ଦରର ନାଁ ଶ୍ରୀଜଗନ୍ନାଥ ଗୁମ୍ଫା, ଯେଉଁଠି ମହାପ୍ରଭୁ ଦିନେ ପାତାଳି ହୋଇଥିଲେ। ଖାସ୍ ସେଇଥିପାଇଁ ଆଜି ବି ଏ ମାଟି ଆପଣଙ୍କୁ ମନ୍ତ୍ରମୁଗ୍ଧ କରିବ। ସମ୍ପ୍ରତି ସୁବର୍ଣ୍ଣପୁରଠାରୁ 20 କିଲୋମିଟର ଦୂରରେ ରହିଛି କୋଟସମଲାଇ ବ୍ଲକର ତ୍ରିକୁଟ ପାହାଡ଼। ଏଠାରେ ଥିବା ଗୋପାଳୀ ଗ୍ରାମ ଏବେ କୋଟସମଲାଇ ଭାବେ ନାମିତ ହୋଇଛି। ଯେଉଁଠାରେ ଶ୍ରୀ ବିଗ୍ରହମାନେ ପ୍ରଥମେ ଆଶ୍ରୟ ନେଇଥିଲେ, ପାଖରେ ବହିଯାଉଛି ତାଳଖୋଲ ଝରଣା, ଯାହାର ମିଠା ପାଣିକୁ ଶିବପାଦୁକ ଭାବେ ନାମିତ କରିଛନ୍ତି ସ୍ଥାନୀୟ ଲୋକେ। ଏହାପରେ ଗୋଟିଏ ଅଗମ୍ୟ ପାହାଡ଼କୁ ଗଲେ ଗୁମ୍ଫାଟିଏ ପଡ଼ିବ, ଯାହାକୁ କୁହାଯାଏ ଜଗନ୍ନାଥ ଗୁମ୍ଫା। ଇଏ ସେହି ଗୁମ୍ଫା ଯେଉଁଠି ମହାପ୍ରଭୁଙ୍କୁ ଗୁପ୍ତରେ ରଖାଯାଇଥିଲା ବୋଲି କୁହାଯାଏ। ଆଜି ମଧ୍ୟ ଏହି ଗୁମ୍ଫାର ବାସ୍ନା ଆପଣଙ୍କୁ ମନ୍ତ୍ରମୁଗ୍ଧ କରିବ। ଏ ହେଉଛି ଛଳିଆ ପାହାଡ଼ ଆଉ ତାରୁକୋଣ ପାହାଡ଼ ଅନ୍ତର୍ଗତ ସେହି ଶ୍ରୀଜଗନ୍ନାଥ ଗୁମ୍ଫା, ଯାହାକୁ ବର୍ତ୍ତମାନ ସମୟରେ ଶ୍ରୀଜଗନ୍ନାଥ ଗୁମ୍ଫା ନାମରେ ନାମିତ କରାଯାଇଛି। କିନ୍ତୁ ଏହି ଗୁମ୍ଫାରେ ବିଗତ ଶହଶହ ବର୍ଷ ପୂର୍ବେ ଏଇଠି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦାରୁ ବିଗ୍ରହଙ୍କୁ ଏଇଠି ଲୁଚାଇକି ରଖାଯାଇଥିଲା, ପାଖାପାଖି 99 ବର୍ଷ ଲୁଚାଇକି ରଖାଯାଇଥିଲା ବୋଲି ଯାହା ଇତିହାସ କହୁଛି। ତେବେ ଆମେ ଅଧିକ ଜାଣିବା ଏହି ଗୁମ୍ଫାର ମହାତ୍ମ୍ୟ ବିଷୟରେ, ଏଠି କାହିଁକି ଠାକୁରଙ୍କୁ ଲୁଚା ହୋଇଥିଲା ଏବଂ ଯେଉଁ ରକ୍ତବାହୁର ଆକ୍ରମଣ ଭୟରେ ଏଠି ଲୁଚା ହୋଇଥିଲା ବୋଲି ଯାହା ବିଶ୍ୱାସ ରହିଛି ବା ଯେଉଁ କିମ୍ବଦନ୍ତୀ ରହିଛି। ଏହି ଗୁମ୍ଫା ଏମିତି ଏକ ମନୋରମ ସ୍ଥାନରେ ରହିଛି ଯାହାର ଚାରିପଟେ ସବୁଜିମାରେ ପୂର୍ଣ୍ଣ। ଦୂରରୁ ଦିଶୁଛି 3ଟି ପାହାଡ଼, ବେଶ ଲଗାଲଗି, ବେଶ ସୁଦୀର୍ଘ, ନା ଲୋକନାଥ ପାହାଡ଼, ରାଣୀବସା ପାହାଡ଼ ଓ ଦାରୁକୋଣ ପାହାଡ଼। ଏବେ ମଧ୍ୟ ଏହି ପର୍ବତ ସଂଲଗ୍ନ ଏମିତି ଅନେକ ଗାଁ ରହିଛି, ଦେଉଳଝରୀ, ଓଡ଼ଶିଙ୍ଗା, ଯେଉଁଠି ଶ୍ରୀକ୍ଷେତ୍ର ଚଳଣୀର ଭ୍ରମ ସୃଷ୍ଟି ହୁଏ। ଉପକୂଳ ଓଡ଼ିଶାର ରଘୁରାଜପୁରରେ ଯେଉଁ ପଟ୍ଟଚିତ୍ର ଓ ଗଞ୍ଜପା ଖେଳ ପରମ୍ପରା ରହିଛି,
ଏଠାରେ ମଧ୍ୟ ଦେଖିବାକୁ ମିଳେ। ଐତିହାସିକ ତଥ୍ୟ କୁହେ ମହାପ୍ରଭୁ ସୋନପୁର ଆସିଲା ବେଳେ ତାଙ୍କ ସହ ଆସିଥିବା କିଛି ସେବକ ଏଠାରେ ରହିଯାଇଥିଲେ ଏବଂ ସେହିମାନଙ୍କ ପାଇଁ ଏ ସମସ୍ତ ପରମ୍ପରା ଉପକୂଳ ଓଡ଼ିଶାରୁ ଓଡ଼ିଶାର ପଶ୍ଚିମାଞ୍ଚଳକୁ ସମ୍ପ୍ରସାରିତ ହୋଇଛି। ଲୀଳାମୟ ଜଗନ୍ନାଥଙ୍କ ଏହା ପ୍ରଥମ ଲୀଳାକ୍ଷେତ୍ର, ଯେତିକି ଅନନ୍ୟ ସେତିକି ମନୋରମ। ২০০৭ରେ ଏହାର ବିକାଶ ପାଇଁ ସରକାର ଚିନ୍ତା କରିଥିଲେ। ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଏଠାକୁ ଯାଇ ତନଖି କରିଥିଲେ। ଏବେ ସ୍ଥିତି ଆପଣଙ୍କ ସମ୍ମୁଖରେ, ଏହାକୁ ଆହୁରି କେମିତି ଆଗକୁ ନବୁ? ମାନେ ପ୍ରତ୍ୟେକ ମଣିଷ ପାଖରେ ପାତାଳି ଶ୍ରୀକ୍ଷେତ୍ର ଗୋଟେ ଜାଗା ଅଛି, ଅନ୍ତତଃ ଓଡ଼ିଶାର ପ୍ରତ୍ୟେକ ଜନମାନସରେ କେମିତି ଭରି ହେଇଯିବ ସେଇ ଚିନ୍ତାରେ ଆମେ ଅଛୁ।